ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ହାପି ମହାଶିବରାତ୍ରି ଜାଗରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଆମେ ଯିବା ବାବା ଧବଳେଶ୍ୱରଙ୍କ ପାଖକୁ, ଦର୍ଶନ କରିବା, ଦୀପ ଜାଳିବା। ତ ଏଇଟା ଆମ ଚପଲ ଷ୍ଟାଣ୍ଡ। ଏଇଟା ଚପଲ ମାତ୍ର 20 ଟଙ୍କାରେ ହିଁ ରଖନ୍ତି, ଜଣଙ୍କ ପ୍ରତି 20 ଟଙ୍କା। ତ ଏଇଟା ଆମ ହେଉଛି ପାନୀୟ ଜଳ ଯୋଗାଣ କେନ୍ଦ୍ର, ଆପଣଙ୍କ ସେବାରେ। ଫ୍ରିରେ ପାଣି ବୋତଲ ବି ମିଳୁଥିଲା। ଆମେ ପାଣି ପିଇକି ତ ବାବା ପାଖକୁ ଗଲୁ। ଏଇଟା ସାଙ୍ଗମାନେ ଝୁଲା ବ୍ରିଜ୍, ସେପଟେ ବନ୍ଦ ଅଛି, ଦେଖିପାରୁଥିବେ। ତ ଏ ବ୍ରିଜ୍, ସେ ଯେଉଁ ନୂଆ ବ୍ରିଜ୍ଟା ହେଇଛି ଦେଖେଇ ଦେଉଛି ଆପଣଙ୍କୁ। ଏପଟଟା ଏଇଟା ନୂଆ ବ୍ରିଜ୍ ହେଇଛି। ତ ଏବେ ଏଇ ବ୍ରିଜ୍ଟା ହିଁ ଚାଲୁଛି। ଏବେ ସମସ୍ତେ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଇଏ ହେଉଛି ଆମର ଧଳା ଗାଈ କଳା କଳା କରିଥିଲେ, କଳା ଗାଈକି ଧଳା କରିଥିଲେ ବାବା ଧବଳେଶ୍ୱର। ସେଇ ଗାଈ ଇଏ ଧଳା ଗାଈ, କଳା ଗାଈ ଏଠି ଅଛି। ରାତି ଟାଇମ୍ଟା ସାଙ୍ଗମାନେ ଠିକ୍ସେ ଦେଖାଯାଉନି। ଚାଲନ୍ତୁ ଯିବା ବାବାଙ୍କ ପାଖକୁ, ବାବାଙ୍କୁ ଦର୍ଶନ କରିବା। ଏବେ ଆମେ ସିଡ଼ିରେ ଯାଉଛୁ ବାବାଙ୍କ ପାଖକୁ। ଭକ୍ତଙ୍କ ଭିଡ଼ ବହୁତ। ଆଉ ଭୋଗ ଦୋକାନ। ବାବା ଧବଳେଶ୍ୱରଙ୍କ ମନ୍ଦିର ପାଖ ହେଇଗଲୁ। ଦୀପ ବି ଜାଳୁଥିଲେ ବହୁତ ଶ୍ରଦ୍ଧାଳୁ, ଭିଡ଼ ବି ଜମିଥିଲା। ଦେଖନ୍ତୁ ବହୁତ ଭିଡ଼ ବାବା ଧବଳେଶ୍ୱରଙ୍କ ମନ୍ଦିର। କିଛି ଶ୍ରଦ୍ଧାଳୁ ବସିକି ଦୀପ ଜାଳୁଥିଲେ।